ଧୂପ ତିଆରି ମେସିନ୍ ଯୋଗାଇବାକୁ କହି ଲକ୍ଷାଧିକ ଟଙ୍କା ଠକି ନେଲେ, ଧରା ପଡ଼ିଲେ ଅଭିଯୁକ୍ତ। ଅଭିଯୁକ୍ତ ଜଣକ ହେଉଛନ୍ତି ରସୁଲଗଡ଼ ଉତ୍କଳ ଆସୋସିଏଟ୍ସର ମାଲିକ ବ୍ରହ୍ମାନନ୍ଦ ପୃଷ୍ଟି। ଗତ ଅକ୍ଟୋବର ମାସରେ ଉତ୍କଳ ଆସୋସିଏଟର ମାଲିକଙ୍କ ଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଅଞ୍ଚଳର ସୁଚିସ୍ମିତା ପଲାଇ ନାମକ ଜଣେ ମହିଳା ନିଜେ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ କୋଟେସନ ନେଇ ବ୍ୟାଙ୍କରେ ଋଣ କରିଥିଲେ। ଋଣ ପାସ୍ ହେବା ପରେ ଏହି ଅର୍ଥ ଉତ୍କଳ ଆସୋସିଏଟର ଏକାଉଣ୍ଟସ୍କୁ ଆସିଥିଲା। ଏହି ବାବଦରେ ଉତ୍କଳ ଆସୋସିଏଟ୍ସ ପକ୍ଷରୁ ଧୂପ ତିଆରି ନୂଆ ମେସିନ୍ ପାଇବାର ଥିଲା, ହେଲେ ବ୍ରହ୍ମାନନ୍ଦ ନୂଆ ମେସିନ୍ ବଦଳରେ ପୁରୁଣା ମେସିନ୍ ଧରାଇ ଦେଇଥିଲେ। ସୁଚିସ୍ମିତାଙ୍କ ଘରେ ମେସିନ୍ ପ୍ୟାକେଟ୍ ଖୋଲି ଦେଖିବା ବେଳେ ଜାଣିବାକୁ ପାଇଥିଲେ ଯେ ଏହି ଧୂପ ମେସିନ୍ ପୁରୁଣା ବୋଲି। ଏହାପରେ ଅଭିଯୁକ୍ତ ବ୍ରହ୍ମାନନ୍ଦଙ୍କୁ ପଚାରିବାରୁ ସେ କୌଣସି ଜବାବ ଦେଇନଥିଲେ ଓ ଉଭୟ ଦମ୍ପତିଙ୍କୁ ଧରାଛୁଆ ମଧ୍ୟ ଦେଇନଥିଲେ। ତେଣୁ ଏନେଇ ଉଭୟ ସ୍ୱାମୀ ସ୍ତ୍ରୀ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ ରସୁଲଗଡ଼ ଉତ୍କଳ ଆସୋସିଏଟ୍ ମାଲିକଙ୍କୁ ଧରିଛି ପୋଲିସ। ଏନେଇ ପୋଲିସ ତଦନ୍ତ ଜାରି ରଖିବା ସହ ଅଭିଯୁକ୍ତଙ୍କୁ ଅଟକ ରଖିଛି। ମେସିନ୍ ଦେବେ ଦେବେ ବୋଲି ଆଜି ଦେବି କାଲି ଦେବି ପହରଦିନ ଦେବି ଏଇ ଏଦିନ ଦେବି, ତମେ ଯାଅ ମୋ ପଇସା ଆସିନି, ମୁଁ ଇଏ କରିନି ସିଏ କରିନି, ଏମିତି ଆଇଲା ବେଳକୁ ଫୋନ 12 ପରେ ସେ ଆଉ ଫୋନ ଉଠେଇବେନି। 10 12 ପୂର୍ବରୁ ଫୋନ ଉଠେଇବେ, ହଁ ଆଜି ଗୋଦାମରୁ ମାଲ ଆସୁଛୁ, ଆଜି ଇଏ ଆସୁଛି, ଏଇ ଗାଡି ଲୋଡ ହଉଛି, ଏଇ ଫିଟିଂ ହଉଛି, ମିସ୍ତ୍ରୀ ଆସୁଛି, ଏମିତି ଏମିତି ହେଇକି ଆସିକି ହେଇଗଲାଣି 9-11-12 ଆସିକି ହେଇଗଲା, 11 ଆସିକି ହେଇଗଲା, 6 ପ୍ଲସ ହେଇଗଲା। ମୁଁ ଇନଷ୍ଟଲମେଣ୍ଟ ବି ନ କହିସାରିଲିଣି, 3 କେତେ ପଇସା ବି ଦେଇସାରିଲିଣି ବ୍ୟାଙ୍କରେ। ଏବେ ଚାହୁଁଛି ମୋର ନୂଆ ମେସିନ୍ ମୋତେ ଦେଇଦିଅନ୍ତୁ, ମୋ GST ବିଲ୍, ମୋ ମେସିନ୍ ବିଲ୍, ମୋର ରେଷ୍ଟ ପଇସା ମୋତେ ଦେଇଦେଲେ ମୁଁ ଟିକେ ଚିର ଉପକୃତ ହେବି। ଉତ୍କଳ ଆସୋସିଏଟର ମାଲିକ ବ୍ରହ୍ମାନନ୍ଦ ପୃଷ୍ଟି ଆମକୁ ଦେଇଥିଲେ କୋଟେସନ, ତେଣୁକରି ଆମେ ଗୋଟେ ଲୋନ୍ କରିଥିଲୁ, ସେଇ ଲୋନ୍ରେ ଆମ ପଇସା ନେଇଯାଇଛନ୍ତି 3,12,000। ଆମକୁ ଏବେ ଜିନିଷ ଦେଉନାହାନ୍ତି, ଠକୁଛନ୍ତି। ଆମେ ୟୁଟ୍ୟୁବରୁ ତାଙ୍କ ସାଙ୍ଗରେ ମିଶିଥିଲୁ, ତାପରେ ଆସିଥିଲେ ମୋ ସ୍ୱାମୀ ଆସି ତାଙ୍କ ସାଙ୍ଗରେ ଦେଖା କରିଥିଲେ, ସିଏ ବି ଆମ ଘରକୁ ଯାଇଥିଲେ, ଆଉ ଯାଇକିରି ଆମ ସାଙ୍ଗରେ ଭଲ କଥାବାର୍ତ୍ତା କରି ଆମେ ସେଇଠୁ ତାଙ୍କ କଥାରେ ଭାବିଲୁ ଭଲ ଲୋକ, ଆମକୁ ଆମେ ଲୋନ୍ ସେଇଠୁ କରିବା ପାଇଁ ବାଧ୍ୟ ହେଲୁ ଆଉ, ତେଣୁକରି ସେ ଆମକୁ ଠକିଲେ। ନା ନା, ଆମକୁ ପୁରୁଣା ମେସିନ୍ ଦେଇଛନ୍ତି, ଧୂପକାଠି ମେସିନ୍। ସେ ଆମକୁ ହଁ ହଁ କହିଲେ, ପଇସା ନେଲା ପରେ ଆମ ସାଙ୍ଗରେ ଖେଳିଲେ, ଆଉ ପୁରୁଣା ମେସିନ୍ ଦେଲେ, ପୁରୁଣା ମେସିନ୍ ଦେଇକି ଆମକୁ ଏଇନା ଠକୁଛନ୍ତି ଆଉ ଦେଉନାହାନ୍ତି ନୂଆ ମେସିନ୍। ତେବେ ପୋଲିସ ପ୍ରାଥମିକ ତଦନ୍ତ କରି ଠକେଇ ହୋଇଥିବା କଥାକୁ ସ୍ୱୀକାର କରିଥିବା ବେଳେ ଅଭିଯୁକ୍ତର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।